ଗରିବଙ୍କ ପାଇଁ ଆସିଥିବା ଟଙ୍କା ଫେରିଲା, ଏବେ ଡାଲି ଫେରିବ। କରୋନା କାଳରେ କେନ୍ଦ୍ରର ସହଯୋଗକୁ ସଠିକ୍ ଢଙ୍ଗରେ ଉପଯୋଗ କରିବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଏ ଚିଠି ହେଉଛି ତାର ପ୍ରମାଣ। ରାଜ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ କେନ୍ଦ୍ର ଖାଦ୍ୟ ଯୋଗାଣ ବିଭାଗର ସଚିବଙ୍କୁ ଲେଖିଥିବା ଏ ଚିଠି ଉପରେ ନଜର ପକାନ୍ତୁ। ଗରିବଙ୍କୁ ମାଗଣାରେ ଦେବା ପାଇଁ ଆସିଥିବା ଚଣା ଡାଲିରୁ 1700 ମେଟ୍ରିକ୍ ଟନ୍ ଚଣା ଡାଲି ଓ 377 ମେଟ୍ରିକ୍ ଟନ୍ ହରଡ଼ ଡାଲିକୁ ବାଣ୍ଟି ପାରିନାହାନ୍ତି ରାଜ୍ୟ ସରକାର। ଗତ ଏପ୍ରିଲରୁ ନଭେମ୍ବର ଭିତରେ ରାଜ୍ୟକୁ ଆସିଥିଲା 46,285 ମେଟ୍ରିକ୍ ଟନ୍ ଚଣା ଡାଲି, ତେବେ ଏଥିରୁ ଗରିବଙ୍କୁ ଦିଆଯାଇଛି 44,577 ମେଟ୍ରିକ୍ ଟନ୍ ଡାଲି, ଅର୍ଥାତ୍ 1707 ମେଟ୍ରିକ୍ ଟନ୍ ଡାଲି ବଣ୍ଟା ଯାଇପାରିନାହିଁ। ସେହିପରି ଏହି ସମୟରେ ଆସିଥିଲା 27,850 ମେଟ୍ରିକ୍ ଟନ୍ ହରଡ଼ ଡାଲି, ତେବେ ଏଥିରୁ ବଣ୍ଟା ଯାଇଛି 27,473 ମେଟ୍ରିକ୍ ଟନ୍ ଡାଲି। ତେବେ ଏଥିପାଇଁ କିଏ ଦାୟୀ? କାହାର ଅବହେଳାରୁ ଗରିବଙ୍କ ଆହାର ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ? ଏ ଅବହେଳାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏବେ ରାଜ୍ୟ ଲେଖୁଛି କେନ୍ଦ୍ର ସରକାରଙ୍କୁ ଯେ ଏ ହରଡ଼ ଡାଲି ଆମେ ଚଣା ଏ କ'ଣ କରିବୁ ଆମେ ତାକୁ, ମାନେ ୟାଠୁ ଆଉ ବିଡ଼ମ୍ବନାର କଥା କ'ଣ ହେଇପାରେ? ଏଇଠି ଲୋକଙ୍କ ପାଖରେ ଟଙ୍କାକିଆ ଚାଉଳ, କମ୍ ପଇସାରେ ଡାଲି ଆଉ ଆବଶ୍ୟକ ସାମଗ୍ରୀ କେନ୍ଦ୍ର ସରକାର ପହଞ୍ଚାଇବା ପାଇଁକି ଏତେ ଚେଷ୍ଟା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ପ୍ରାୟୋରିଟି ନ ଦେଇକରି ଯେଉଁ ସମୟରେ ଲୋକଙ୍କର ଆବଶ୍ୟକତା ତାକୁ ଲୋକଙ୍କ ପାଖରେ ନ ପହଞ୍ଚାଇକରି ଗଦେଇକି ରଖିଛନ୍ତି, ଗଚ୍ଛିତ କରିକି ରଖିଛନ୍ତି, ସିଏ ନଷ୍ଟ ହେଉଛି ଏବଂ ଏବେ ତାକୁ ଫେରିବା ପାଇଁକି ବି ଚାହୁଁଛନ୍ତି। ଗରିବଙ୍କ ପାଇଁ ଯାହା ଆସେ ଯିଏ ବି ପଠୋ ତାକୁ ସରକାରୀ କର୍ମଚାରୀମାନେ ଖାଇଦେଇଥାନ୍ତି। ଏଇଥର ମଧ୍ୟ ଲକଡାଉନ୍ ସମୟରେ ଯେଉଁ ଡାଲି ଆସିଥିଲା, ଚଣା ଆସିଥିଲା, କାଁ ଭାଁ ବଣ୍ଟା ଯାଇଛି, ଅଧିକାଂଶ ତାକୁ ଆତ୍ମସାତ ହେଇଛି। ବୋଧେ କିଛି ଭଲ ଲୋକ ହିସାବରେ ଦେଖାଇବା ପାଇଁ ଆମ ପାଖରେ ବଳିଯାଇଛି, ଆମେ କ'ଣ କରିବୁ, ଫେରାଇଦେବୁ କି ବୋଲି ପ୍ରଶ୍ନ କରିଛନ୍ତି। ଯଦି ବି କିଛି ବଳିଛି ଗରିବ ଲୋକଙ୍କୁ ସେଟା ବାଣ୍ଟିଦେବା ଉଚିତ, ଫେରାଇବା ଉଚିତ ନୁହେଁ, ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଆତ୍ମସାତ ହେଇଛି ତାର ମଧ୍ୟ ଅନୁସନ୍ଧାନ ହେବାର ଏକାନ୍ତ ଆବଶ୍ୟକତା ରହିଛି। ଯେଉଁମାନେ ପାଇବେ ଖାଉଟି, କେଉଁମାନେ ପାଇବେ ଏଥିରେ, କେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ନ ଦେଇକରି ଆମେ ତାକୁ ଅଣାଧୁନିଆ ଭାବରେ ବାଣ୍ଟିବା ସମ୍ଭବ ନୁହେଁ। କାରଣ ତାର ଏକ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ଦେଇଥିଲେ, ସେ ଗାଇଡ଼ଲାଇନ୍କୁ ରାଜ୍ୟ ସରକାର ଅନୁପାଳନ କରି ଯେଉଁଠି ଯାହା ଦେବା କଥା ଦେଇଛନ୍ତି, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ବେନିଫିସିଆରୀ ଏଥିରୁ ଲ୍ୟାପଟପ୍ ଦେଇଥିବ ତାକୁ ସରକାର ବିଚାର କରିବେ, କିନ୍ତୁ ଫେରାଇ ଦେବା ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ହେଉଛି ତାକୁ କାର୍ଯ୍ୟକାରୀ। ତେବେ କାହିଁକି ପହଞ୍ଚିଲା ନାହିଁ ଗରିବଙ୍କ ପାଖରେ ସହାୟତା? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଅର୍ଗସ୍। ଏ ହେଉଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଓରାମପଡ଼ାର ଦୁଃଖୁ ଓରାମ। ଦିବ୍ୟାଙ୍ଗ ଦୁଃଖୁଙ୍କୁ ପ୍ରଥମେ ତ କୋଭିଡ୍ ସହାୟତାରେ ଚାଉଳ, ଡାଲି ଓ ଟଙ୍କା ଠିକ୍ ସମୟରେ ମିଳିଥିଲା, ତେବେ ଶେଷ ପର୍ଯ୍ୟାୟରେ ନଭେମ୍ବର ମାସରେ ଆଉ ସହାୟତା ମିଳିଲା ନାହିଁ। ଓରାମପଡ଼ାର ପ୍ରାୟ ଶତାଧିକ ପରିବାରଙ୍କୁ ନଭେମ୍ବର ସହାୟତା ମିଳିନାହିଁ। ସେହିପରି ଗଞ୍ଜାମ ଜଗନ୍ନାଥ ପ୍ରସାଦ କଲ୍ୟାଣପୁରର ପରିଚାଳ ନାୟକ ଓ ମୋଚିଆଣ ନାୟକକୁ ମାତ୍ର ଗୋଟିଏ ଥର ଡାଲି ମିଳିଛି, ତାପରେ ଆଉ ମିଳିନାହିଁ। ଆମର ତ ସେଇଟା ହିସାବ ନି କରି, କିନ୍ତୁ ଆମେ ଜାଣୁଛୁ ଯେ ସରକାର କରୋନା ଟାଇମ୍ରେ ଫ୍ରି ଦେଉଛେ କହିକିଲା ଶୁଣିଥିଲୁ, କିନ୍ତୁ ଆମର ଆଦେ ଦୁଇ ମାସ ହେଲାନ ମୋତେ ଫ୍ରି ନିହା ମିଳେ, ମୁଇଁ ତ ଆଦେ ତିନି ବରଷ ହେଲାନ ଅନ୍ଧା ହେଇକିଲା ପଡ଼ିଛେ। କରୋନା ସମୟରେ ଦିନେ ଖାଇଲେ ଦିନେ ଭୋକ ଉପାସରେ ରହୁଥୁ। ଆଚ୍ଛା, ସରକାର କହିଥିଲେ ଯେଉଁ ଦେବେ ବୋଲିକିରି, ସରକାର କହିଥିଲେ ଦେବେ ବୋଲିକିରି, ଡାଲି ନାହିଁ, ଚାଉଳ ନାହିଁ, କିଛି ଦେଲେ ନାହିଁ। ଡାଲି ଗୋଟେ ଥର ଦେଇଥିଲେ ଆଉ ଦେଲେ ନାହିଁ। ହଁ, କହିଥିଲି ଯେ କାହିଁକି ବୁଝିଲେ ନାହିଁ। ଆଉ କାମଧାମ କିଛି ନାହିଁ, କରୋନା ଲକଡାଉନ୍ ହେଇଗଲା, ଯେଉଁ ମୂଲ ପାତି 200 ଟଙ୍କାରେ କେଉଁ ମୂଲ ସେତିକି କ'ଣ ପେଟ ପୋଷା ଯାଉଛି କି, ସେ କଥା କିଛି ନାହିଁ, ଦୁଃଖ ଦୁଃଖରେ ଆଗ ଅଛୁ। ଡାଲି ଦେ ଆଉ କହିଥିଲେ କାହିଁ, ଗୋଟେ ଗୋଟେ ଥର ଆଗ ଡାଲି ଦେଇଛନ୍ତି, ସେ ଡାଲି ହେଲା ଆଉ ନାହିଁ, କାହିଁ କିଛି ଡାଲି ଫାଲି କିଛି ଦିଆଯାଉନି କି କିଛି ନାହିଁ, ସରକାର ସବୁ ଦେବେ ବୋଲି କହୁଛନ୍ତି, କାହିଁ କିଛି ଦେଉନାହାନ୍ତି, ତାକୁ କ'ଣ କରୁ ଆମେ? ପୂର୍ବରୁ ଲୋକଙ୍କ ପାଇଁ ଆସିଥିବା 955,16,00,000 ଟଙ୍କାରୁ 55,43,00,000 ଟଙ୍କା ବାଣ୍ଟି ନପାରିବାରୁ ଫେରାଇବାକୁ ସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଥିଲା ଯୋଗାଣ ନିଗମ। ଏଠି ପ୍ରଶ୍ନ, କରୋନା କାୟା ମେଳା ଚାଲିଥିବା ବେଳେ ଗରିବଙ୍କୁ ସାହାଯ୍ୟ ପାଇଁ କେନ୍ଦ୍ର ଦେଉଥିବା ସହାୟତା ରାଶିକୁ କାହିଁକି ଲୋକଙ୍କ ପାଖରେ ପହଞ୍ଚାଇ ପାରିଲେନି ରାଜ୍ୟ ସରକାର? ଏଥିପାଇଁ ସରକାରଙ୍କ ଅବହେଳା ନା ଅପାରଗତାକୁ ଦାୟୀ କରାଯିବ? ଯେଉଁ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଦାୟିତ୍ୱହୀନତା କାରଣରୁ ସହାୟତା ବଣ୍ଟା ଯାଇପାରିଲା ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ସରକାର? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଗଞ୍ଜାମରୁ ପୀତାମ୍ବର ନାହାକଙ୍କ ସହ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍।
गूगल प्ले स्टोर किंबा एप्पल ऐप स्टोर को जानतु अर्गस न्यूज टाइप करंतु आउ अर्गस ऐप डाउनलोड करंतु लाइव बुलेटिन न्यूज एवं अन्य अन्य शो देखंतु आउ आम संगे जोडी होंतु तबे डेरी काही की आज ही डाउनलोड करंतु अर्गस न्यूज ऐप सत्यर संधान रे अर्गस सबबेले लोकों को साथी रे।